କିଛି ଧଜିଆ ବେଫିକର ପ୍ରଶାସନ ବେଧଡ଼କ ଚାଲୁଛି ତମାଖୁ ଓ ନିଶା କାରବାର ଶିକ୍ଷାନୁଷ୍ଠାନ ନିକଟରେ ଖୁଲମ ଖୁଲା ବିକ୍ରି କାର୍ଯ୍ୟକାରୀ ହେଉନାହିଁ କୋଟପା ଆଇନ ତମ୍ବାଖୁ ଧୂମ୍ରପାନ ମାଦକ ଦ୍ରବ୍ୟ ହେଉ ଅବା ଅନ୍ୟ କୌଣସି ନିଶା ଜିନିଷ ଶିକ୍ଷାନୁଷ୍ଠାନ ପରିଧି ଭିତରେ ବିକ୍ରି ହୋଇପାରିବ ନାହିଁ ଏଭଳି କିଛି ନିୟମ ପ୍ରଣୟନ ହୋଇଥିଲା ଉଲ୍ଲଙ୍ଘନକାରୀଙ୍କୁ ଦଣ୍ଡ ସହ ଜୋରିମାନା ମଧ୍ୟ ଲାଗୁଥିଲା କିନ୍ତୁ ବର୍ତ୍ତମାନ ଉଠୁଛି ସମସ୍ତ ନିୟମ ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର ମହର୍ଷି ନ୍ୟାଚୁରାଲ ଲ କଲେଜଠୁ ଆରମ୍ଭ କରି ବିଜେପି ରମାଦେବୀଠୁ ଆରମ୍ଭ କରି ଉତ୍କଳ ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ 100 ମିଟର ପରିଧି ଭିତରେ ଏଭଳି ଅନେକ ଦୋକାନ ରହିଛି ଯାହାକୁ ନେଇ ଚିନ୍ତା ବଢ଼ୁଛି ସକାଳ ହେଉ କି ସନ୍ଧ୍ୟା ଦିନ ହେଉ କି ରାତି ଅଧ କଲେଜ ହଷ୍ଟେଲ ପିଲାମାନେ ଏବେ ନିଶା ସେବନ କରୁଛନ୍ତି ଯାହାର ପ୍ରଭାବରେ କଲେଜରେ ରାଗିଂ ବଢ଼ୁଛି ହିଂସା ଘଟୁଛି ପାଠ ଛାଡ଼ି ନିଶାଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀ ଯେଉଁ କଥା ଆପଣ ପଚାରୁଛନ୍ତି ତାହା ହେଉଛି ସିଗାରେଟ୍ ଆଣ୍ଡ ଅଦର ଟବାକୋ ପ୍ରଡ଼କ୍ଟ ଆକ୍ଟ କୋଟପା 2003 ମସିହାରେ ଭାରତ ସରକାର ଏହାକୁ ଲାଗୁ କଲେ ସାରା ଭାରତବର୍ଷରେ ଏ ନିୟମ ଆଣିବାର ଉଦ୍ଦେଶ୍ୟ ଥିଲା ତମାଖୁର ନିୟନ୍ତ୍ରଣ ବା ରେଗୁଲେଟ୍ କରିବା ପାଇଁ ବଡ଼ ଦୁଃଖର ବିଷୟ ହେଲା ଆମ ଦେଶରେ ଆଇନ ତ ପାଳନ ଲାଗୁ ହେଉଛି କିନ୍ତୁ ପାଳନ କରାଇବା ଯେଉଁମାନଙ୍କର ଦାୟିତ୍ୱ ସେମାନେ ଏହାକୁ ସୁଚାରୁ ରୂପେ କରୁନାହାନ୍ତି ଶିକ୍ଷାନୁଷ୍ଠାନମାନଙ୍କର ମୌଳିକ ଦାୟିତ୍ୱ ହେଉଛି କି ସେମାନେ ତାଙ୍କ ଅଞ୍ଚଳକୁ ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ କରିବେ ଦୁଃଖର ବିଷୟ ଶିକ୍ଷାନୁଷ୍ଠାନ ଭିତରେ ଆପଣ ଦେଖିବେ ଅନେକ ଗୁଟ୍ଖା ଜରି ପାଇବେ ସିଗାରେଟ୍ ଖୋଳ ପାଇବେ ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଶିକ୍ଷକ ଶିକ୍ଷୟତ୍ରୀମାନେ ପାନ ଜର୍ଦ୍ଦା ପାନ ଚବାଇବାର ନଜିର ମଧ୍ୟ ସାମ୍ନାକୁ ଆସୁଛି ସେପଟେ ସ୍କୁଲ ହେଉ କିମ୍ବା କଲେଜ ଏବେ କେବଳ 100 ମିଟର ପରିଧି ବାହାରେ ନୁହେଁ କ୍ୟାମ୍ପସ୍ ଭିତରେ ମଧ୍ୟ ଅନେକ ନିଶା କାରବାର ହେଉଥିବାର ନଜିର ରହିଛି ପୂର୍ବରୁ ନିଶା କାରବାର ବନ୍ଦ କରିବା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିଲା ଏବେ କିନ୍ତୁ ଠପ୍ ଯାହାଫଳରେ ନିଶା ବିକ୍ରି ଉପରେ ଲାଗିପାରୁନି କଟକଣା କ୍ୟାମ୍ପସ୍ ଭିତରେ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ବାହାରେ ଅଭିଭାବକମାନେ ଏ ଦିଗରେ ସଚେତନ ହେଲେ କିଛି ପରିବର୍ତ୍ତନ ଆସିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍ ସଞ୍ଜୟ ମହାନ୍ତି ସରକାର ତ ନିୟମ କରିଦେଲେ କିନ୍ତୁ ସମାଜରେ ସମସ୍ତ ସମସ୍ତ ବ୍ୟକ୍ତିଙ୍କ କର୍ତ୍ତବ୍ୟ ହେଉଛି ସେ ନିୟମକୁ ପାଳନ କରିବା ଆଉ ସେଥିପ୍ରତି ଆମର ଯେଉଁ ପିଲାମାନେ ଷ୍ଟୁଡେଣ୍ଟସ୍ମାନେ ଅଛନ୍ତି ତାଙ୍କ ପରିବାର ବାପା ମାଆ ସେମାନେ ବି ସଚେତନ ହେବା ଦରକାର ଷ୍ଟୁଡେଣ୍ଟସ୍ମାନେ ନିଜେ ବି ସଚେତନ ହେବା ଦରକାର ସେମାନେ ଜାଣିପାରୁନାହାନ୍ତି ନିଶା ଇଏରେ ମାତୁଛନ୍ତି ପ୍ଲସ୍ ଆମ ଶିକ୍ଷକ ସମାଜ ବି ଶିକ୍ଷକ ଶିକ୍ଷକ ଆମେମାନେ ବି ପିଲାମାନଙ୍କୁ ସଚେତନ କରିବା ଦରକାର କାରଣ ଏଥିରେ ଖାଲି ଆମର ବ୍ୟକ୍ତିଗତ ସ୍ୱାର୍ଥ ନଷ୍ଟ ହେଉନି ଦେହ ଖରାପ ହେଉନି ଅସୁବିଧା ହେଉନି ପୁରା ସମାଜ ପୁରା ରାଷ୍ଟ୍ରର ଚରିତ୍ର ଏବଂ ସ୍ୱାସ୍ଥ୍ୟ ଖରାପ ହେଉଛି ହଁ ବହୁତ ଇମ୍ପାକ୍ଟ ପଡ଼ୁଛି ଏଇ ସିଗାରେଟ୍ ହେରିକା ପାଇଁ ନିଶା ହେରିକା ପାଇଁ କଲେଜରେ ରାଗିଂ ହେରିକା ବି ବଢ଼ୁଛି ଆମ ସିନିୟର୍ସ ମାନେ ଏବେ ନ୍ୟୁଜ୍ରେ ବି ବହୁତ ଭାଇରାଲ୍ ହେଉଛି ଆପଣ ଦେଖୁଥିବେ ବିଜେପି କଲେଜରେ ହଉ ରମାଦେବୀରେ ହଉ ଝିଅ ଝିଅ ଭିତରେ ହଉ ୟା ଫିର୍ ପୁଅ ଝିଅ ଭିତରେ ହଉ ରାଗିଂ କରୁଛନ୍ତି ବହୁତ ଟର୍ଚର୍ କରୁଛନ୍ତି ସେଥିପାଇଁ ପିଲାମାନେ ପ୍ରେସରାଇଜ୍ ହେଇକି ସୁଇସାଇଡ୍ ବି କରୁଛନ୍ତି ଏମିତି ସବୁ ହେଉଛି ତ ଯାହାକି ସରକାର 2002ରେ କରିଥିଲେ ଆଇନ କଲେଜର 100 ମିଟର ଭିତରେ ଯଦି ନିଶା ଜାତୀୟ ଦ୍ରବ୍ୟ ଗୁଡ଼ିକ ନ ରୁହନ୍ତା ତ ଏଇସବୁରୁ ପିଲାମାନେ କିଛି ପରିମାଣରେ ମୁକ୍ତି ପାଇପାରନ୍ତେ ରାଗିଂ ବି କମିପାରନ୍ତା ମାନେ ଏସବୁ ବହୁତ ଖରାପ ଆଜିକାଲି ବହୁତ ମାନେ ସମସ୍ତେ ଯାହା ବ୍ୟାଗରେ ଦେଖ ସିଗାରେଟ୍ ଗୁଟ୍କା ମାନେ ତମ୍ବାକୁ ଏସବୁ କରିବା କଥା ନୁହେଁ ଛୋଟ ଏଜ୍ରୁ ପିଲାମାନେ ବହୁତ ୟୁଜ୍ କରୁଛନ୍ତି ଏଇଟା ହେଲ୍ଥ ପ୍ରତି ବହୁତ ଖରାପ ଆଉ ଆ ଭିତରେ ଦେଖିବ ସବୁ ଦୋକାନମାନଙ୍କ ଭିତରେ ଏଇଟା ବିକ୍ରି ହେଉଛି ସ୍ମୋକିଂ କରୁଛନ୍ତି ଡ୍ରିଙ୍କ କରୁଛନ୍ତି ତମ୍ବାକୁ ଗୁଟ୍କା ସବୁ ସବୁ ଖାଉଛନ୍ତି କଲେଜରେ ତ ବହୁତ ପିଲା ସବୁ ୟୁଜ୍ କରୁଛନ୍ତି କାହା ତ ନାଁ କହିହେବନି ବଟ୍ ବହୁତ ପିଲା ୟୁଜ୍ କରୁଛନ୍ତି ଆଉ ଏଇଟା କରିବା କଥା ନୁହେଁ ତାଙ୍କ ଏଜ୍ ବି ହେଇନି ଡେଫିନେଟଲି ହେବା କଥା ବିକ୍ରି ବନ୍ଦ ନହେଲେ ଆମେ କେମିତି ଆଗକୁ ଯିବୁ ସବୁ ଏ ଛୋଟ ପିଲା ସବୁ ଜାଣୁଛନ୍ତି ଏସବୁ ବିଷୟରେ ଏଇଟା ବହୁତ ଖରାପ କଥା ଜାଣିବା କଥା ନୁହେଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ କଲେଜ ସ୍କୁଲ ଏମିତିକି ନାମୀ ଦାମୀ ବିଶ୍ୱବିଦ୍ୟାଳୟଗୁଡ଼ିକ ପରିବେଶରେ ମଧ୍ୟ ଏଭଳି ବିକ୍ରି ବନ୍ଦ ହୋଇପାରୁନି ସେପଟେ ଦୋକାନୀମାନଙ୍କ ମତ ସରକାର ନିୟମ କଡ଼ା କଲେ ଆମେ ବିକ୍ରି ବନ୍ଦ କରିଦେବୁ ତେବେ କେବେ ଶିକ୍ଷାନୁଷ୍ଠାନ ପରିସରରେ ଏସବୁ ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନା ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍